ପାଲେଷ୍ଟାଇନ ରାଜା ଓ ୱେଷ୍ଟ ବ୍ୟାଙ୍କ ଉପରେ ଇସ୍ରାଏଲର ଯୁଦ୍ଧ ଓ ନରସଂହାର ବେଆଇନ ଜାତିସଂଘ ଆନ୍ତଃ ଭାରତୀୟ ଚୁକ୍ତିକୁ ଉଲ୍ଲଂଘନ କରି ଇସ୍ରାଏଲ ଆମେରିକାର ପ୍ରରୋଚନାରେ ପାଲେଷ୍ଟାଇନକୁ ଦଖଲ କରିବା ଚକ୍ରାନ୍ତ ନିନ୍ଦନୀୟ। ଜାତିସଂଘର ବୈଠକରେ 126 ରାଷ୍ଟ୍ର ଇସ୍ରାଏଲ ବିରୁଦ୍ଧରେ ଭୋଟ ଦେଲେ ଓ ଯୁଦ୍ଧକୁ ବନ୍ଦ ପାଇଁ ନିବେଦନ କଲେ। ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲ ଉପରେ ଚାପ ପକାଇବା ବଦଳରେ ଆମ ଦେଶର ମୋଦି ସରକାର ଆମେରିକାର କଥାରେ ଭୋଟ ଦାନରୁ ବିରତ ରହିଲା ତାହା ଅନ୍ୟପକ୍ଷରେ ଇସ୍ରାଏଲକୁ ସୁହାଇଲା ଓ ହଜାର ହଜାର ନିରୀହ ଶିଶୁ ମୃତ୍ୟୁବରଣ କଲେ ବୋଲି ବାମପନ୍ଥୀ ଦଳ ଅଭିଯୋଗ କରିଛି। ଆଜି ମୋଚିସାହି ଛକରୁ ବାମପନ୍ଥୀ ଦଳର ଶତାଧିକ କର୍ମୀ ଜିଲ୍ଲାପାଳଙ୍କ ଅଫିସରେ ବିକ୍ଷୋଭରେ ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ, ପ୍ରଦୀପ୍ତ ମହାନ୍ତି, ଅଶୋକ ପ୍ରଧାନ, ଭୀମ ସ୍ୱାଇଁ, ପୀତବାସ ବେହେରା, କୃଷ୍ଣ ରାଉତ, କୃଷ୍ଣ ପ୍ରଧାନ, କିଷାନ ପଟ୍ଟନାୟକ, ସୁରେନ୍ଦ୍ର ତପସୁ, ପ୍ରତାପ ଚିନ୍ନରା, ବ୍ରଜବନ୍ଧୁ ପ୍ରଧାନ, ହରି ସେନାପତି, ମନୋରଞ୍ଜନ ମହାରଣା, ଟୁନା ନାୟକ, ପୂର୍ଣ୍ଣ ମୁଦୁଲି ପ୍ରମୁଖ ବକ୍ତବ୍ୟ ରଖି ଏହାକୁ ନିନ୍ଦା କରିଛନ୍ତି। ସିପିଆଇଏମ୍ ଆଜି ପାଲେଷ୍ଟାଇନ ଉପରେ ଆଜି ଯେଉଁଭଳି ଭାବରେ ଇସ୍ରାଏଲ ଆମେରିକା ସାମ୍ରାଜ୍ୟବାଦରେ ମଦତରେ ଯେଉଁଭଳି ଆକ୍ରମଣ କରୁଛି, ନରସଂହାର କରୁଛି, ତାର ଦଖଲଦାରୀ କରୁଛି, ପାଲେଷ୍ଟାଇନ ଉପରେ ଶିଶୁମାନଙ୍କ ଉପରେ ଯେଉଁଭଳି ଭାବରେ ନରସଂହାର କରୁଛି, ନିନ୍ଦା କରୁଛୁ। ତାର ଦେଖିବେ 1968 ମସିହାରେ ଯେଉଁ ଚୁକ୍ତି ହେଇଥିଲା ସେ ଚୁକ୍ତିକୁ ଆମେରିକା ସାମ୍ରାଜ୍ୟବାଦ ଆଜି ଉଲ୍ଲଂଘନ କରି ଚାଲିଛି, ଇସ୍ରାଏଲକୁ ସାହାଯ୍ୟ କରୁଛି ଏବଂ ଆମେରିକାର ଅସ୍ତ୍ରଶସ୍ତ୍ର ବିକ୍ରି ହେବା ବାହାନାରେ ଇସ୍ରାଏଲକୁ ଅସ୍ତ୍ର ବିକିବ ଏବଂ ଖାଲି ଇସ୍ରାଏଲକୁ ନୁହଁ, ୟୁକ୍ରେନ୍ ଅବସ୍ଥା ସେୟା ନାଟୋ ବେଣ୍ଟ କରିକି ତାର ଅସ୍ତ୍ରଶସ୍ତ୍ର ଗୁଡ଼ିକ ବିକିବା ପାଇଁ ଯୋଜନା କରିଛି, ସେଥିରେ ସତ୍ୟାନ୍ତ ଶିକାର ହେଉଛି ଆଜି ଅନ୍ୟ ଦେଶଗୁଡ଼ିକ। ଏବଂ ଯେଉଁଥିରେ ଦେଖିବେ ଜାତିସଂଘ ମିଳିତ ବୈଠକ ହେଲା, ମିଳିତ ବୈଠକରେ 126 ରାଷ୍ଟ୍ର ଇସ୍ରାଏଲ ବିରୁଦ୍ଧରେ ଗଲେ, ପାଲେଷ୍ଟାଇନକୁ ସମର୍ଥନ କଲେ, କିନ୍ତୁ ଦୁର୍ଭାଗ୍ୟ କଥା ହେଉଛି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରପେକ୍ଷ ରହିଲେ। ନିରପେକ୍ଷ ରହିବା ଅର୍ଥ ଆମେରିକା ସାମ୍ରାଜ୍ୟବାଦକୁ ସମର୍ଥନ କରିବା, ଆମେରିକା ସାମ୍ରାଜ୍ୟବାଦ ସମର୍ଥନ କରିବା ଅର୍ଥ ଦେଶର ସାର୍ବଭୌମତ୍ୱ ବିପନ୍ନ କରିବା, ଦେଶର ଅର୍ଥନୈତିକ ବିପନ୍ନ କରିବା, ଦେଶକୁ ଅନ୍ତପକ୍ଷେ ଆମେରିକା ହାତରେ ସାମ୍ରାଜ୍ୟବାଦ ହାତରେ ଯେଉଁ ଟେକି ଦେଉଛି ନରେନ୍ଦ୍ର ମୋଦି ସରକାର, ତା ବିରୁଦ୍ଧରେ ଆଜିର ଏହି ଆନ୍ଦୋଳନ। ଆମେ ଆଶା କରିବୁ ଯେ ଦେଶରେ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସାମ୍ରାଜ୍ୟବାଦ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପଡ଼ିବ, ଅର୍ଥନୈତିକ ବଞ୍ଚାଇବା ପାଇଁ ସାମ୍ରାଜ୍ୟବାଦ ବିରୁଦ୍ଧରେ ଆନ୍ଦୋଳନ କରିବୁ ଆଗେଇବାକୁ ପଡ଼ିବ, ନହେଲେ ଏ ଦେଶକୁ ରକ୍ଷା କରିବାରେ ଆମେ ବିଫଳ ହେବା। ତେଣୁ ଆଶା କରିବୁ ଏ ଦେଶର ଲୋକେ ପାଲେଷ୍ଟାଇନ ସପକ୍ଷରେ ବାହାରିବା ଦରକାର, ଯୁଦ୍ଧ ବିରୁଦ୍ଧରେ ବାହାରିବା ଦରକାର, ଦଖଲଦାରୀ ବିରୁଦ୍ଧରେ ବାହାରିବା ଦରକାର। ଯଦି ନ ବାହାରିବେ କାଲି ତା ଉପରେ ହେଇଛି, ତା ଆସନ୍ତାକାଲି ମଧ୍ୟ ଆମ ଉପରେ ହେବ, ଆମ ଦେଶର ସାର୍ବଭୌମତ୍ୱକୁ, ଆମ ଦେଶ ଦଖଲଦାରୀକୁ ଯେଉଁମାନେ ଆସିକି ନେଇଯିବା ପାଇଁ ଚକ୍ରାନ୍ତ କରୁଛନ୍ତି, ତା ବିରୁଦ୍ଧରେ ଲୋକେ ଜନଗଣ ଅନ୍ତପକ୍ଷେ ଏକଜୁଟ ହେବେ।